ଗାଇସ୍, ଦେଖିପାରୁଥିବେ, ମୁଁ ଏତେ ରାତିରେ ଭିଡ଼ିଓ କରିବାର ମାନେ ହେଉଛି ତ ଆମ ଏପଟେ ବନ୍ୟା ହେଇଥିଲା। ବନ୍ୟା ହେବା ମାତ୍ରେ ମୁଁ ରାତିରେ ଯାଇଥିଲି ମାଛ ଧରିବା ପାଇଁ। ତ ମାଛ ବି ଧରିଛି। ତ କେଉଁ କେଉଁ ମାଛ ଧରିଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଚାଲନ୍ତୁ ଦେଖିବା କି କି ମାଛ ପଡ଼ିଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ରୁତୁରକୁଡ଼ି। ଆପଣମାନେ ତ ଏହା ଦେଖିନଥିବେ ରୁତୁରକୁଡ଼ି। ଆଉ ଏଇଗୁଡ଼ା ହେଉଛି କରାଣ୍ଡି, କଣ୍ଟିକା ଆଉ ଏଇ ରୁତକୁଡ଼ି। ଏଠି ଅଛି ମାଗୁର, ଗଡ଼େଇ। ତାପରେ ଆପଣ ଏ ଦେଖନ୍ତୁ, ଗଡ଼େଇ ମାଛ ଅଛି, ମାଗୁର ଅଛି, ଜିଆଁ ଅଛି। ବାକି ରହିଲା ଫଳି, କଉ ମାଛ ବି ଅଛି। ଦେଖନ୍ତୁ, କଉ ବି ପଡ଼ିଛି। ଫଳି ମାଛ ବାକି ରହିଯାଇଛି ଆଉ ପହଣା ମାଛ। ତ ପହଣା ଧରୁ ଧରୁ ମୋତେ ଏମିତି ଗୋଟେ ମାଛ କାଲି ବିନ୍ଧିଲା, ଯାହାକି ମୁଁ ତାକୁ ମଣସା ଜଲରୁ ତାକୁ ନେଇକି ଆସିଛି। ଦେଖନ୍ତୁ, ଏଇ ମାଛଟିକୁ ମୁଁ କାଲି ଆଜି ରାତିରେ ଧରିଛି। ଦେଖନ୍ତୁ, କୌଶଳେ କୌଶଳେ ତିନୋଟି ମାଛ ଥିଲେ, ଗୋଟେ ମାଛକୁ ମୁଁ ଧରିଛି। 5 କେଜି ହେବ ଏଇଟା। ତ ଆଉ ଦୁଇଟି ଦୁଇଟି ପଳେଇଗଲେ, ଭୁଷା ମାରିକି ପଳେଇଗଲେ, ଧରିପାରିଲି ନାହିଁ, ଯେହେତୁ ମୋ ପାଖରେ ଟ୍ରୟ ନଥିଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଟିକେ କରିବେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।